ୟୁଜିସି ସିଲାବସ୍ ଅନୁଯାୟୀ କିଛି ଏମସିକ୍ୟୁ ଟେଷ୍ଟ, ଯାହାକି ଆପଣମାନଙ୍କୁ ପିଜି ପାଇଁ ଏବଂ ୟୁଜିସି ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ତେବେ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। ଆଧୁନିକ ଗଳ୍ପକଳାର ଜନକ ଭାବରେ କାହାକୁ କୁହାଯାଏ? ଆଧୁନିକ ଗଳ୍ପକଳା ଜନକ ଭାବରେ ରାଜା ଖପ୍ରି, ମିଶର ଦେଶର ରାଜା ଖପ୍ରିଙ୍କୁ ଆଧୁନିକ ଗଳ୍ପକଳାର ଜନକ ଭାବରେ କୁହାଯାଏ। ଦ୍ୱିତୀୟ ନମ୍ବର ହେଉଛି, କେଉଁ ମସିହାରେ ଗଳ୍ପକୁ ସାହିତ୍ୟରେ ଏକ ପ୍ରଭାଗ ଭାବରେ ବିବେଚନା କରାଯାଏ? କେଉଁ ମସିହାରେ ଗଳ୍ପ ସାହିତ୍ୟକୁ? ତେବେ 1900 ଖ୍ରୀଷ୍ଟପୂର୍ବ 1933 ମସିହା ପୂର୍ବରୁ ଏହା ଗଦ୍ୟ ସାହିତ୍ୟ ଭାବରେ ଜଣାଯାଉଥିଲା, ହେଲା। ତା ପରବର୍ତ୍ତୀ ସମୟରେ ଏହାକୁ ପଦ୍ୟ ସହିତ ଗଳ୍ପ ଆକାରରେ ବ୍ୟବହାର କରାଗଲା। 3 ନମ୍ବର ହେଉଛି, ଭାରତୀୟ ସାହିତ୍ୟରେ କାହାଣୀ ସର୍ବପ୍ରଥମେ ପରିଚୟ କେଉଁଥିରେ ଦେଖିବାକୁ ମିଳେ? କାହାଣୀ ଗୁଡ଼ିକ ଭାରତୀୟ ସାହିତ୍ୟରେ କାହାଣୀର ସର୍ବପ୍ରଥମ ପରିଚୟ ଋଗ୍‌ବେଦରେ ଦେଖିବାକୁ ମିଳେ। ପୁରରବା ଏବଂ ଉର୍ବଶୀ କାହାଣୀ। ପୁରରବା ଏବଂ ଉର୍ବଶୀଙ୍କର ପ୍ରେମ କାହାଣୀ ସାଧାରଣତଃ ଋଗ୍‌ବେଦରେ ଦେଖିବାକୁ ମିଳେ, ଯାହା କହୁଛି ଭାରତୀୟ ସାହିତ୍ୟର ପ୍ରଥମ କାହାଣୀ ଭାବେ ଜଣାଯାଏ। ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରରେ କେତୋଟି କାହାଣୀ ଅଛି? ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରରେ 76ଟି କାହାଣୀ ଅଛି। ବୌଦ୍ଧ ଜାତକ କାହାଣୀରେ କେତୋଟି ଜାତକ କଥା ସଂକଳିତ? ବୌଦ୍ଧ ଜାତକ କାହାଣୀରେ 547ଟି ଜାତକ କଥା ରହିଅଛି। ପ୍ରଥମ ଓଡ଼ିଆ ଲୋକ କାହାଣୀ ସଂଗ୍ରହର ନାମ କ'ଣ? ପ୍ରଥମ ଓଡ଼ିଆ ଲୋକ କାହାଣୀର ସଂଗ୍ରହ ନାମ ହେଉଛି ଉତ୍କଳ କାହାଣୀ ସଂଗ୍ରହ ବା କଥା ଲହରୀ, 1901ରେ ପ୍ରକାଶିତ। ତାପରେ 7 ନମ୍ବର କ୍ୱେଶ୍ଚିନ୍ ହେଉଛି, ବଙ୍ଗଳା ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ବଙ୍ଗଳା ସାହିତ୍ୟର ପ୍ରଥମ ଗଳ୍ପର ନାମ ହେଉଛି ମଧୁମତୀ, 1873। ତାପରେ 8 ନମ୍ବର କ୍ୱେଶ୍ଚିନ୍, ସୋଜେବତନ। ସୋଜେବତନ କେଉଁ ଭାରତୀୟ ଗାଳ୍ପିକଙ୍କ ପ୍ରଥମ ସଂକଳନ? ପ୍ରେମଚାନ୍ଦ। ସୋଜେବତନ ଭାରତୀୟ, ଯାହାକି ହିନ୍ଦୀ ସାହିତ୍ୟରେ ଫକୀରମୋହନ ସହିତ ତୁଳନା କରାଯାଇଛି ଓଡ଼ିଆରେ, ପ୍ରେମଚାନ୍ଦ, 1907 ମସିହାରେ ସୋଜେବତନ। ପ୍ରଥମ ଓଡ଼ିଆ ଗଳ୍ପ ରେବତୀ ପ୍ରକାଶ କାଳ 1898, ଫକୀରମୋହନ ସେନାପତି। ତାପରେ ପ୍ରଣୟର ଅଦ୍ଭୁତ ପରିଣାମ ଗଳ୍ପର ସ୍ରଷ୍ଟା କିଏ? ମଧୁସୂଦନ ରାଓ। ପ୍ରଣୟର ଅଦ୍ଭୁତ ପରିଣାମ ସ୍ରଷ୍ଟା ହେଉଛି ମଧୁସୂଦନ ରାଓ। ତାପରେ ହେଉଛି 11 ନମ୍ବର କ୍ୱେଶ୍ଚିନ୍, ଲଛମନିଆ ନାମକ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା ବୋଲି ଫକୀରମୋହନ ମତ ଦେଇଥିଲେ? ବୋଧଦାୟିନୀ। ବୋଧଦାୟିନୀ ବାଲେଶ୍ୱରରୁ ପ୍ରକାଶ ପାଉଥିଲା ଏବଂ ବାଲେଶ୍ୱର ବୋଧଦାୟିନୀ ପତ୍ରିକାରେ ଲଛମନିଆ ଗଳ୍ପଟି ପ୍ରକାଶ ପାଉଥିଲା, ବୋଧଦାୟିନୀ ପତ୍ରିକାରେ। ତାପରେ 12 ନମ୍ବର କ୍ୱେଶ୍ଚିନ୍, ଫକୀରମୋହନ ବ୍ୟବସାୟ କରୁଥିବା ଧୂର୍ଜଟି ଛଦ୍ମନାମ କିଏ ଦେଇଥିଲେ? ଫକୀରମୋହନ ଯେଉଁ ବ୍ୟବହାର କରିଥିଲେ ଧୂର୍ଜଟି, ଯେଉଁ ଲେଖୁଥିଲେ, ସବୁ ପତ୍ରିକାରେ ପ୍ରକାଶ ପାଉଥିଲା, ସମ୍ବାଦପତ୍ରରେ ପ୍ରକାଶ ପାଉଥିଲା, ସେଇ ସବୁ ହେଉଛି ମଧୁସୂଦନ ରାଓ। ଫକୀରମୋହନଙ୍କର ରଚିତ ଶେଷ ପୂର୍ଣ୍ଣାଙ୍ଗ ଗଳ୍ପଟି ହେଉଛି ଗାରୁଡ଼ି ମନ୍ତ୍ର, 1916 ମସିହାରେ। ବହୁତ କୋଶ୍ଚିନ୍ ଆସିବାର ଥିଲା ଏବଂ ପୂର୍ବ ବର୍ଷ ବି ଆସିଛି, ହେଲା। ନେଟ୍ ପୂର୍ବ ବର୍ଷ ସିଲାବସରେ ଏହି ଗୁଡ଼ିକ ଆମେ ଦେଖିବାକୁ ମିଳିବା, ହେଲା। ତାପରେ ହେଉଛି ଫକୀରମୋହନ ଶେଷ ଧୂର୍ଜଟି ନାମରେ ମଧୁସୂଦନ ରାଓ। ଫକୀରମୋହନ ରଚିତ ଶେଷ ପୂର୍ଣ୍ଣାଙ୍ଗ ଗଳ୍ପ ହେଉଛି ଗାରୁଡ଼ି ମନ୍ତ୍ର, 1916 ମସିହା। ପ୍ରଥମ ଗଳ୍ପ ସଂକଳନ ହେଉଛି ଚିତ୍ର ଗଳ୍ପ, ଛଅଟି ଅଛି, ଯାହାକି ଚିତ୍ରରେ ଛଅଟି ଗଳ୍ପ ଅଛି, ଯାହାକି ଚନ୍ଦ୍ରଶେଖର ନନ୍ଦ। ଫକୀରମୋହନ କେଉଁ ଗଳ୍ପ ଲବଣ ଶିଳ୍ପ ବିଷୟରେ ବର୍ଣ୍ଣିତ କରାଯାଇଛି? ବାଲେଶ୍ୱର ଫଙ୍ଗା ଲୁଣ। ରାଜୀବ ଲୋଚନ ଫକୀରମୋହନ କେଉଁ ଗଳ୍ପର ଚରିତ୍ର? ରାଜୀବ ଲୋଚନ ହେଉଛି ସଭ୍ୟ ଜମିଦାର। ପେଟେଣ୍ଟ ମେଡିସିନ ଗଳ୍ପଟି କେଉଁ ଏକାଙ୍କିକା ଅନୁସରଣରେ ରଚିତ ବୋଲି ସମାଲୋଚକମାନେ ମତ ଦିଅନ୍ତି? ପେଟେଣ୍ଟ ମେଡିସିନ ହେଉଛି ନିଧି ସାଧନ, ଲେଖକ ସତ୍ୟେନ୍ଦ୍ରନାଥ। ଏ ନିଧି ସାଧନ ନାମ ଯେଉଁ ଏକାଙ୍କିକା ଅନୁସରଣରେ ପେଟେଣ୍ଟ ମେଡିସିନ ରଚିତ ବୋଲି ସମାଲୋଚନା କୁହନ୍ତି। ଚନ୍ଦ୍ରଶେଖର ନନ୍ଦଙ୍କ ପ୍ରଥମ ଗଳ୍ପର ନାମ ହେଉଛି ସୌଦାମିନୀ ଗଳ୍ପ, 1901 ମସିହାରେ ପ୍ରକାଶିତ। ଗଳ୍ପ ସମ୍ପର୍କରେ ଲେଖାଯାଇଥିବା ପ୍ରଥମ ଓଡ଼ିଆ ପ୍ରବନ୍ଧ ହେଉଛି ସାହିତ୍ୟର କ୍ଷୁଦ୍ର ଗଳ୍ପ, ଚନ୍ଦ୍ରଶେଖର ନନ୍ଦ। କଥା କଦମ୍ବ ଗଳ୍ପର ସଂକଳନ ହେଉଛି ଦୟାନିଧି ମିଶ୍ର। ବୁଢ଼ା ଶଙ୍ଖାରି ଗଳ୍ପର ସ୍ରଷ୍ଟା ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଜି ପାଇଁ 20ଟି କୋଶ୍ଚିନ୍ ଏବଂ ତା ସହିତ ଉତ୍ତରର ପ୍ରଦାନ କରାଗଲା। ନେକ୍ସଟରେ ଆମେ ପୁଣି ଆଉ 20ଟି କୋଶ୍ଚିନ୍ ଆରମ୍ଭ କରିବା।